भारत ओडिशा पुणी थरे आमे आसी पहुंच जाइछु आपनक घरे 24 घंटार अपेक्षा परे आमे जानु आपन माने प्रस्तुत हे जाइथेनी ताली मारिबा पई आपन माने प्रस्तुत अछंती हसिबा पई आ आपन माने प्रस्तुत अछंती कविता सुनिबा पई का सेहिति पई त ओडिसार सुनामधन्य कहि मानकु नै पुणी थरे आमे आपनक स्वागत करछु आपनक पसंदर सेही कार्यक्रम को जारना न हसिले विद्यारान बंधुगण जमीक आप जानते गला का आम कथ आरंभ करते बहुत को नहीं कथ आरंभ करते जीवन रही सब सुंदर आ सब दुखद मुहूर्त को नहीं जो समय मनुष्य भारी भावविहल से जाल में पड़ जाए जीवन सारा छटपट होता है सेमती एक घटना जहाँ आपण जीवन में घटित से विषय को नहीं आज आम कवि अनेक कथ गला आज भी कहे तो बंधुगण आत्महत्या दुई प्रकार थाए गोटे आत्महत्या जहाँकि द्रुत एवं सहज आ गोटे आत्महत्या जहाँकि शिथिल एवं कष्टदायक द्रुत आत्महत्या और सहज आत्महत्या हूँ आप गोड़े फासी लगातु फैन में लटकी जातु किंतु सरल आउ भारी लंबा दुखदायक आत्महत्या हूँ आपण गोड़े वर्णमाला पकातु जीवन सारा लटकी था अज्ञा एमती गोड़े वर्णमाला पक जीवन सारा लटकी आमर अनेक कवि को आम आज मंच में स्वागत करूँ तेज प्रथम जो कवि को ए मंच को स्वागत करूँ आज्ञा सीए अध्यापना करती खाली देश में नुहे देश बाहर अध्यापना करती तेज से जो विदेश अध्यापना करते थोड़े छात्र मैंने पचारे सर जे आपण देश में स्त्री मान बेगम कहीं कहते से कहले स्त्री मैंने जिते बहा है स्वामी घर को आसती जीवन सबुतक गम स्वामी को दे दिखती खुशी रुहति से स्त्री मान बेगम बोली कहते तेज एमती सुंदर चिंता रखुआ कवि आउ कई नुहति जोरदार करताल डॉक्टर देवाशीष महापात्र को स्वागत करूँ देवाशीष भाई आपको पुणी थे मंच में स्वागत तेज बहुत को नहीं आपण अनुभूति अनुभूति कवितारे कवितारे समस्त को आउ थे स्वागत करुच्ची आज गोटे बढ़िया एपिसोड बाहागर उपरे जे समस्ते बाहर ये कल बाहर ना गोटे साइरी आरंभ करिया भाईना स्वागत इरशाद कहतु इरशाद सुना सुना था जिंदगी फिर आई एक हसीना वाह सुना सुना था जिंदगी फिर आई एक हसीना सोचा था हसीना रंग लाएगी लेकिन हर दिन लाइयो पसीना ही पसीना हर दिन लाइयो पसीना ही पसीना ये जो बाहागर कौन अनुभूति बाहागर जिनसटा आज कौन ये छोट छोट किसी आज देखते पदे पदे जी भी हंतु जेब भी हंतु जोटी हंतु जहाँ को हंतु जेमिती हंतु बाहा आगो लगी थी वा वा हेले आगो लगी थी वा वा हेले आगो को लगी थी उहु आहा आगो को लगी थी उहु आहा कोठु आसिला बाहा कोठु आसिला बाहा पहिले एमिति केमिति केमिति पछ को एमिति सते की जेमिति सुगार बटिका चाहा वाह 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 पहिले एमिति केमिति केमिति पछ को एमिति सते की जेमिति सुगार बटिका चाहा भाई कोठु आसिला बाहा वाह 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 बाहा घर आगु मॉल भितरे हॉल भितरे केते कुलफी टू सेल्फी वाह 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 बाहा घर आगु मॉल भितरे हॉल भितरे केते कुलफी टू सेल्फी हेले बाहा घर परे सबु हेई जाय सुनु बाहा घर परे अमेसिया रे देखा देई परे राउंड मार्का मून बाहा घर परे अमेसिया रे देखा देई परे राउंड मार्का मून कौन है बाहा घर पहिले पहिले नखरा सिंबो नीलम आंब बम्बई नडु कटकी खडु सर्कस गेडु अरुआ धान जर्दा पान भाई ना जानते हैं खंडुआ साड़ी माउस मुढ़ी आ परे धारुआ छुरी सुखिला पुरी पचा सपुरी नर्दमा पानी नाक सिंघाणी अमरी बाड़ी स्कूल बेले आपण खाइथि अमरी बाड़ी माड़ खाइथिरे आउ कोला बिराड़ी एमती आज्ञा बाहागर अनुभूति जो बाहागर आज्ञा मु तबे अध्यापना करनी एबे मंत्र फंत्र पढ़ुची जो बाहागर मंत्र मंत्र टिके पढ़िबी स्वागत मंत्र पढ़िला बेले आज्ञा मोर सबु चले
କଥାବାର୍ତ୍ତା ବି ଚାଲେ, ମୋବାଇଲ ଚିପା ଚାଲେ, ସବୁ ଚାଲେ। ହଁ, ମନ୍ତ୍ରଟା ଆରମ୍ଭ କରୁଛି। ସ୍ୱାଗତ ଯଥା କାଦର ଖାନସ୍ୟ ଅରୁଣା ଇରାଣୀ, ଯଥା ପ୍ଲସ ଟୁ ଫେଲସ୍ୟ ପ୍ରାଇଭେଟ କିରାଣୀ, ଯଥା ସିଂହାଣିଷ୍ୟ ଇସନ ଫୁଲିଆ, ଯଥା ପଡ଼ିଶା ଘର ଝିଅସ୍ୟ କୁଲୁ କୁଲିଆ। ମନ୍ତ୍ର ଚାଲିଛି। ମୋର ଗୋଟେ ଆଜ୍ଞା ଆସିଷ୍ଟାଣ୍ଟ ଥାଏ, ମୁଁ ସେଠି ଥାଏ। ଧୂପକାଠି ଆଣେ ଏଠି, ଦି ଆସିଲି ରଖ ସେଠି, ବ୍ୟାଗରେ ରଖ ଚାଉଳ, କାଲିକି ପାଳି ଅଛି ଯିବୁ ଦେଉଳ, ମହାନ୍ତି ପୁଅକୁ କହିବୁ ସଂକ୍ରାନ୍ତି ପଇସା କେବେ ଦୁଆ। ଯଥା ଅମିତାବଶ୍ୟ ଜୟା ଭାଦୁଡ଼ି, ଯଥା ଲାଲୁଷ୍ୟ ରାବିଡ଼ି, ଯଥା ପାଚିଲା ପିଜୁଳିଷ୍ୟ ବାଦୁଡ଼ି, ଯଥା ଓମ୍ଫେଡ଼ସ୍ୟ ଚାହା ସ୍ୱାହା, ଗଙ୍ଗାସ୍ୟ ଗମନାସ୍ୟ ବିନ୍ଦୁ ସାଗରସ୍ୟ ଚମ୍ପା ପୋଖରୀଶ୍ୟ, ଯେତେ ପୋଖରୀ ଗାଡ଼ିଆ ବରକନ୍ୟା ବାହାଘର ପରେ ଫିଙ୍ଗିବ ସେଠି ନଡ଼ିଆ। ହଁ ଚାଲୁ। ଯଥା ପାଟ ସାଣିଷ୍ୟ ଗେରୁଆ, ଯଥା ଗଣିତ ମାଷ୍ଟରସ୍ୟ ରମାଇନା ନାହାନ୍ତି ହଁ ଛେରୁଆ, ଯଥା ସାମ୍ପୁଷ୍ୟ ବାଳ, ଯଥା ଚକୋଲେଟସ୍ୟ ଲାଳ, ଯଥା ଇଞ୍ଜେକ୍ସନସ୍ୟ ବାହା ସ୍ୱାହା। ତରଙ୍ଗରେ ଆଜ୍ଞା ବଢିଆ ବଢିଆ ସିରିଏଲ ଦଉଛି, ତାକୁ ବି ଆଜ୍ଞା ମନ୍ତ୍ର ଯୋଡି ଦେଇଛି। ତରଙ୍ଗରେ ଯୋଉ ରାନୀ ଦଉଛି ବଢିଆ, ଦୁର୍ଗା ଦଉଛି, ଶଙ୍କା ସିନ୍ଦ୍ର, ଭାରି ବଢିଆ ସିରିଏଲ ଆଜ୍ଞା, ମୁଁ ମନ୍ତ୍ର ଯୋଡି ଦେଇଛି। ଯଥା ତରଙ୍ଗସ୍ୟ ସିରିଏଲ, ଯଥା ନାଚସ୍ୟ ମାଇକେଲ, ଯେତେ ନାଚନ୍ତୁ ଆଜ୍ଞା ମାଇକେଲ ଜ୍ୟାକସନ, ମାଇକେଲ ଜ୍ୟାକସନ, ତେଣୁ ଯଥା ନାଚସ୍ୟ ମାଇକେଲ, ଯଥା ଟିଭିସ୍ୟ ଟିଆର୍ପି, ଯଥା ବରମୁଣ୍ଡାସ୍ୟ ସିଆର୍ପି, ଯଥା ରାମସ୍ୟ ସୀତା, ଯଥା ପପୁସ୍ୟ ଗୀତା, ଯଥା ନେତାସ୍ୟ ଫିତା, ଯଥା ଶ୍ୟାଗସ୍ୟ ସନ୍ତୁଳା। ଆମେ ସବୁ ଟିକେ ମାନେ ଭଲରେ କହୁ, ଶ୍ୟାଗ କହୁ, ଶାଗ କହୁ ନା, ଶ୍ୟାଗ ସନ୍ତୁଳା ଏମିତି କହୁ। ହଁ, ଯଥା ଗ୍ୟାସସ୍ୟ ଜ୍ୱାଳା, ଯଥା ଓସ୍ତସ୍ୟ ବରଟ୍ରି, ଓସ୍ତ ଆଜ୍ଞା କନ୍ୟା, ଯଥା ଲଣ୍ଡ୍ରିସ୍ୟ ଇସ୍ତ୍ରୀ, ଯଥା ବିଲିସ୍ୟ ଚୁହା ସ୍ୱାହା। ତାରି ଭିତରେ ଆଜ୍ଞା କନ୍ୟାକୁ ବି ଡାକି ଦେଇଛି ଆଜ୍ଞା, କନ୍ୟା ପିତା ଇହମ ଗଛ ହ, ଗାମୁଛାରେ ଝାଳ ପୋଛ ହ, ଆସନେ କର ଉପବିଷ୍ଟ ହ, ଦକ୍ଷିଣା ଦେଇ କର ତୁଷ୍ଟ ହ, ଘଣ୍ଟେ ଗାଇଲି ଶୋକ ହ, ଭାଇନାକୁ ଭାରି ଭୋକ ହ, ଆଣ ହେ କଣ ଅଛି ହି ଭାଇନା ଅନେଇ ବଇଛି। ଏମିତି ଆଜ୍ଞା ବାହାଘର ମନ୍ତ୍ର ବି ପଡ଼େ, ଭାବି ଗଲି ଯାଉ। ଆମେ କହୁଥିଲେ ଦିଲ୍ଲୀ କା ଲଡ୍ଡୁ ଯୋ ଖାୟା ଓ ପସ୍ତାୟା, ଯୋ ନେଇ ଖାୟା ଓ ବି ପସ୍ତାୟା, ହମ ଲୋ ଖା କେ ପସ୍ତାରେ, ନେଇ ଖା କେ ପସ୍ତାରେ। ବଢିଆ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦେବାଶିଷ ମହାପାତ୍ର, ଏତେ ସୁନ୍ଦର କବିତା ଆପଣ ଏଇ ମଞ୍ଚରେ ଆବୃତ୍ତି କଲେ। ତେବେ ଏଇ ମଞ୍ଚରେ ଆପଣଙ୍କୁ ପୁଣି ଥରେ ବାରମ୍ବାର ଆମେ ନିଶ୍ଚୟ ଭେଟିବୁ। ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ବନ୍ଧୁବାନ ଯେମିତିକି ଜାଣିଛନ୍ତି, ଆଜି ଆମେ ବିବାହ ବିଷୟରେ କଥା ହେଉଛେ। ବର୍ତ୍ତମାନ ଆମେ ଯେଉଁ କବିଙ୍କ ମଞ୍ଚ ଉପରକୁ ଡାକିବା, ତାଙ୍କ ଦ୍ୱାରା ଆଜ୍ଞା ପଚରା ଗଲା ଯେ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କାହିଁକି କହନ୍ତି। ସେ କହିଲେ ସବୁବେଳେ ଜାଣିଥାନ୍ତୁ ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ କଥା ଯେ ସ୍ତ୍ରୀକୁ ସବୁବେଳେ ଅଧା କଥା ହିଁ କହିବା ଉଚିତ, ପୁରା କଥା କହିବା ଜମା ଉଚିତ ନୁହେଁ। ତେବେ ଏତେ ବଢ଼ିଆ ଉପଦେଶ ସିଏ ଦିଅନ୍ତି ଯେ ସ୍ତ୍ରୀକୁ କ'ଣ କ'ଣ କହିବା ଉଚିତ, କ'ଣ କ'ଣ କହିବା ଉଚିତ ନୁହେଁ, ଆଉ ସେତିକି କରିଛନ୍ତି ବୋଲି ଆଜ୍ଞା ମର୍ତ୍ତ୍ୟରେ ରହି ମଧ୍ୟ ସେ ସୁଖ ପ୍ରାପ୍ତି କରିଛନ୍ତି। ତେବେ ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତିପ୍ରିୟ ଶ୍ରୀ ସତ୍ୟନାଥକୁ ଜୋରଦାର କରିଦେଲେ ସ୍ୱାଗତ କରନ୍ତୁ ମଞ୍ଚକୁ। ରାଧୁଦା, ଆପଣ ଜାଣିଛନ୍ତି ଫୁଲର ସମାପ୍ତି ହୁଏ ଫଳରେ, ଯେମିତି ଫୁଲର ସମାପ୍ତି ହୁଏ ଫଳରେ ସେମିତି ପ୍ରେମର ସମାପ୍ତି ହୁଏ ବାହାଘରରେ। ବାବା, କାରଣ ପୂର୍ଣ୍ଣାଙ୍ଗ ହୁଏ ନାହିଁ ଯେତେବେଳେ ପ୍ରେମଟା ବାହାଘର ପର୍ଯ୍ୟନ୍ତ ନ ଯାଏ। ବାବା, ସେଇଥିପାଇଁ ତ ଭାଲେଣ୍ଟାଇନ୍ ଡେ ସବୁ ଚାଲିଛି, ତାରି ଭିତରେ ଗୋଟେ ପ୍ରପୋଜ୍ ଡେ ଅଛି, ସେ ପ୍ରପୋଜ୍ ଡେ କରାଯାଏ ବାହାଘର ପାଇଁ। ତେଣୁ ପ୍ରେମିକ ପ୍ରେମିକା ପରସ୍ପର ପ୍ରପୋଜ୍ କରୁଛନ୍ତି। ଆଚ୍ଛା, କେତେ ଦିନ ଆଉ ଏକାମ୍ର କାନନେ ବାହୁଥିବା ପ୍ରେମ ନା, କେତେ ଦିନ ଆଉ ଏକାମ୍ର କାନନେ ବାହୁଥିବା ପ୍ରେମ ନା, ତମେ ଏମ୍ସିଏକୁ ମୁଁ ବି ଏମ୍ସିଏ ଚାଲ ହେଇଯିବା ବାହା, ତମେ ଏମ୍ସିଏକୁ ମୁଁ ବି ଏମ୍ସିଏ ଚାଲ ହେଇଯିବା ବାହା, ହେଲେ ପଛେ ହେଉ ଯାହା ପୁଅ ଛାଡ଼ୁଥାଉ ରାହା, ତମେ ଚାଟିଙ୍ଗିରେ ମୁଁ ଚାଟିଙ୍ଗିରେ ଡାଲେମା ହୋଟେଲ ସାହା, ତମେ ଚାଟିଙ୍ଗିରେ ମୁଁ ଚାଟିଙ୍ଗିରେ ଡାଲେମା ହୋଟେଲ ସାହା। ବାବା,
ଆଉ ତ ବାହାଘର ହେଇଗଲା ପରେ ଆପଣ ଦେଖିବେ ନୂଆ ନୂଆ ମାନେ ସବୁ ବାହାଘର ହଉଥାନ୍ତି, ଫେସବୁକ୍ ସାରା ଦେଖିବେ ସବୁଠି ଖାଲି ବାହାଘର ଫଟୋ ପଡ଼ିଥିବ, ସବୁଠି ବାହାଘର ଫଟୋ ଫୁଲ୍ ଏନଗେଜ୍ଡ, ଫେସବୁକ୍ ସାରା ଯୋଉଠି ଦେଖିବ ସବୁଠାରେ ବାହା ଫଟୋ, ଫେସବୁକ୍ ସାରା ଯୋଉଠି ଦେଖିବ ସବୁଠାରେ ବାହା ଫଟୋ, ଇଏ ବାହା ଫଟୋ ନୁହଁ ଅବାଡୁଆ ଆଗେ ବାଡୁଅଙ୍କ ବାହା ଫଟୋ, ସରିଗଲେ ବାହା ନାଟ, ସରିଗଲେ ବାହା ନାଟ, ମୁଣ୍ଡ ବିଡ଼ା ବିଡ଼ି ମୁଣ୍ଡ କୋଡ଼ା କୋଡ଼ି ମୁଣ୍ଡ ବାଳ ହବ ଝୋଟ, ମୁଣ୍ଡ ବାଳ ହବ ଝୋଟ। ବାହାଘର ଦୁଇ ପ୍ରକାର, ତମେ ଜାଣିନ କରିନ ଜାଣିବ, ବାହାଘର ଦୁଇ ପ୍ରକାର, ଗୋଟେ ଲଭ୍ ମ୍ୟାରେଜ୍, ଗୋଟେ ଆରେଞ୍ଜ ମ୍ୟାରେଜ୍। ଆଚ୍ଛା, ମୁଁ ଯଦିଓ ଆରେଞ୍ଜ ମ୍ୟାରେଜ୍ କରିଛି କିନ୍ତୁ ଲଭ୍ ମ୍ୟାରେଜ୍ ମୁଁ ସର୍ବଦା ଭଲ ପାଏ, ଭଲ ପାଏ, କାରଣ ଲଭ୍ ମ୍ୟାରେଜ୍ରେ ବହୁତ ଫାଇଦା ଅଛି। ଲଭ୍ ମ୍ୟାରେଜ୍ରେ ନିଜ ପ୍ରେମିକାକୁ ନିଜେ ବାହା ହବ, ଆଉ ଆରେଞ୍ଜ ମ୍ୟାରେଜ୍ରେ ଆଉ ଜଣଙ୍କ ପ୍ରେମିକାକୁ ତମେ ଯାହା କରିଛ ସେୟା କରିଛ। ନିଜ ଅନୁଭୂତିରୁ ସେଇଟା ଠିକ୍ ଅଛି, କିନ୍ତୁ ମୋ କହିବା କଥା ଲଭ୍ ମ୍ୟାରେଜ୍ ଅଛି ବୋଲି ସିନା ଟୁଆ ଟୁଇଙ୍କର ଲଭ୍ ଷ୍ଟ୍ରଙ୍ଗ ହେଉଛି। ଲଭ୍ ମ୍ୟାରେଜ୍ ଶବ୍ଦଟା ନଥାନ୍ତା ତାହେଲେ ଲଭ୍ଟା ଷ୍ଟ୍ରଙ୍ଗ ହୁଅନ୍ତା ନାହିଁ। ଲଭ୍ ମ୍ୟାରେଜ୍ ଅଛି ବୋଲି ସିନା ଟୁଆ ଟୁଇଙ୍କର ଲଭ୍ ଷ୍ଟ୍ରଙ୍ଗ ହେଉଛି, ବିନା ଯୌତୁକେ ଲେଡି ପଛେ ଲେଡ଼ା ପୋଷାକୁତା ପରି ଧାଉଁଛି। ଲଭ୍ ମ୍ୟାରେଜ୍ ଅଛି ବୋଲି ସିନା ଦୁଇଟା ମାଳରେ ବାହାଘର ସରି ଯାଉଛି। ଲଭ୍ ମ୍ୟାରେଜ୍ ଅଛି ବୋଲି ସିନା ଦୁଇଟା ମାଳରେ ବାହାଘର ସରି ଯାଉଛି, ଏ ଲଭ୍ ମ୍ୟାରେଜ୍ ଅଛି ବୋଲି ସିନା ସଂରକ୍ଷିତ ଘରେ ଅରକ୍ଷ ବ୍ରାହ୍ମଣ ଖାଉଛି, ଅରକ୍ଷ ବ୍ରାହ୍ମଣ ଖାଉଛି। ଗାନ୍ଧୀବାଦ ସତ ହେଉଛି, ଏ ଲଭ୍ ମ୍ୟାରେଜ୍ ଅଛି ବୋଲି ଗାନ୍ଧୀବାଦ ସତ ହେଉଛି, ଲଭ୍ ମ୍ୟାରେଜ୍ ଅଛି ବୋଲି ସିନା ଗଧୁ ମିଶ୍ର ଘରେ ମହିଆ ନାୟିକ ପଉଛି। ଏ ଲଭ୍ ମ୍ୟାରେଜ୍ ର କଥା ହେଲା ଏଇଟା। ଆଚ୍ଛା, ହେଲେ ଆରେଞ୍ଜ ମ୍ୟାରେଜ୍, ଜଣେ ବନ୍ଧୁ କହିଲେ ଆରେଞ୍ଜ ମ୍ୟାରେଜ୍ ଭଲ, ମୁଁ ଭାବିଥିଲି ଆରେଞ୍ଜ ମ୍ୟାରେଜ୍ କଲି ମୋ ଅବସ୍ଥାଟା ଏମିତିଆ। ମୁଁ କହିଲି କେମିତି? ନା, ଆରେଞ୍ଜ ମ୍ୟାରେଜ୍ ଭଲ ବୋଲି ମୁଁ ପ୍ରେମିକାକୁ କଲି ହେଟ୍, ଆରେଞ୍ଜ ମ୍ୟାରେଜ୍ ଭଲ ବୋଲି ମୁଁ ପ୍ରେମିକାକୁ କଲି ହେଟ୍, ଆରେଞ୍ଜ ହେଲେ ବାପା ବିଟେକ ଝିଅଟେ ହବାକୁ ମୋ ରୁମ୍ ମେଟ୍। ଗଲା ଡିସେମ୍ବର 8 ତାରିଖରେ ବାହାଘର ହେଲା ସେଟ୍, ଗଲା ଡିସେମ୍ବର 8 ତାରିଖରେ ବାହାଘର ହେଲା ସେଟ୍, ଯୌତୁକ ମିଳିଲା ହିରୋ ହୁଣ୍ଡା ସାଙ୍ଗେ 3 ଲକ୍ଷ ଟଙ୍କା ନେଟ୍। ବୋଲେ କେଡ଼େ ବଢ଼ିଆ ମୋ ଫେଟ୍, କେଡ଼େ ବଢ଼ିଆ ମୋ ଫେଟ୍, ଆରେଞ୍ଜ କରି ସେ ଆଣିଛି ସିଆଡୁ, ଆଉ 2 ମାସ ପରେ ଡେଲିଭରି ଡେଟ୍। ସବୁ ତ ଆରେଞ୍ଜରେ। ଏ ବାହାଘର ପରେ ଆପଣ ବହୁତ ବଢ଼ିଆ କହୁଛନ୍ତି, ପ୍ରକୃତରେ ଅତି ବଢ଼ିଆ କବିତା ଜଣେ ହିନ୍ଦୀ କବି ଓମ୍ ପ୍ରକାଶ ଆଦିତ୍ୟ, ଆପଣ ତାଙ୍କ ସହିତ ନିଶ୍ଚିତ ଆଗରୁ ତାଙ୍କୁ ଭଲ ଭାବରେ ଜାଣିଥିବେ, ଚମତ୍କାର କବିତା ସେ ବାହାଘର ଉପରେ ଲେଖିଛନ୍ତି ପାଣି ଗ୍ରହଣ। ମୁଁ ତାଙ୍କର ସେଇ କବିତାକୁ ଓଡ଼ିଆରେ ଅନୁବାଦ କରିଛି। ଘୋଟକି ପୃଷ୍ଠରେ ରଜା ପରି ବିଜେ କରିଥିବା ହେ ପ୍ରିୟ ବର ପିଲା, କାହିଁକି ହସୁଛି ରେ ଧନମାଳି, କାହିଁକି ହସୁଛି ରେ ଧନମାଳି, ଦେଖ ତୋ ସାମ୍ନାରେ ଭବିଷ୍ୟତ କେମିତି ଠିଆ ହେଇଛି, ଧାନ ଉଷା ହାଣ୍ଡି ପରି ମୁହଁଟାକୁ କରି, ଏବେ ସିନା ମୁଚୁକୁନ୍ଦିଆ ହସ ପକଉଛୁ ରେ ଧନ ଭାଇ, ଏବେ ସିନା ମୁଚୁକୁନ୍ଦିଆ ହସ ପକଉଛି ରେ ଧନ, ବୋବାଳି ଛାଡ଼ିବୁ ତୁ ସେତେବେଳେ, ବୋବାଳି ଛାଡ଼ିବୁ ତୁ ସେତେବେଳେ, ପିଲାମାନେ ଯେତେବେଳେ ଘୋଷାଡ଼ିବେ ତତେ ମହୁରୀ ସ୍ୱରରେ, ଆଉ ବରର ମୁକୁଟ ତୋର, ଆଉ ବରର ମୁକୁଟ ତୋର, ଚିନ୍ତାର ବୋଝ ଉପରେ ନଳିତା ବିଡ଼ାଟିଏ ହେଇ ରହିଥିବ ତୋ ମୁଣ୍ଡ ଉପରେ, ରହିଥିବ ତୋ ମୁଣ୍ଡ ଉପରେ, ଯେତେବେଳେ ଘର ଖର୍ଚ୍ଚ ଘୋଡ଼ାଟିଏ ହେଇ କହିବ ଆ ବସ୍ ମୋ ପିଠିରେ, ଯେତେବେଳେ ଘର ଖର୍ଚ୍ଚ ଘୋଡ଼ାଟିଏ ହେଇ କହିବ ଆ ବସ୍ ମୋ ପିଠିରେ, ସେତେବେଳେ ବୁଝିବୁ ରେ ପୁଅ ବିବାହର ମାନେଟା କଣ ହେଇପାରେ। ଆରେ ବଳିବୋଦା କୁଆଡ଼େ ପଳେଇବୁ ତ ପଳା, ଆରେ ବଳିବୋଦା କୁଆଡ଼େ ପଳେଇବୁ ତ ପଳା, ପଳା ଶୀଘ୍ର ଚୋରା ବାଟ ଦେଖି, ନହେଲେ ରେ ଧନମଣି କେହି ତତେ ପାରିବେନି ରଖି, ତତେ ପାରିବେନି ରଖି, ଦେଖ ତତେ ବଳି ଦେବା ପାଇଁ, ଦେଖ ତତେ ବଳି ଦେବା ପାଇଁ ପତ୍ନୀ ରୂପୀ ଚାମଣ୍ଡା ଆଗରେ, ଦେଖ ତତେ ବଳି ଦେବା ପାଇଁ ପତ୍ନୀ ରୂପୀ ଚାମଣ୍ଡା ଆଗରେ, କେମିତି ସଜା ହେଇଛି ବଳିବେଦୀ, ଦେଖ ତତେ ବଳି ଦେବା ପାଇଁ ଚାମଣ୍ଡା ଆଗରେ, ପତ୍ନୀ ରୂପୀ ଚାମଣ୍ଡା ଆଗରେ, କେମିତି ସଜା ହେଇଛି ବଳିବେଦୀ, ଆଉ ତତେ ଫୁଲରେ ସଜେଇ ସାଙ୍ଗମାନେ ଉନ୍ମତ ତାଳରେ, କେମିତି କମ୍ପାଉଛନ୍ତି ଦେଖ ନାଚିକୁଦି, କମ୍ପାଉଛନ୍ତି ଦେଖ ନାଚିକୁଦି, ଏବେ ଯାହାକୁ ପେଣ୍ଠି ଭାବିକି କୁରୁ କୁରୁ ହଉଛୁ ରେ ଧନମାଳି, ଏବେ ଯାହାକୁ ପେଣ୍ଠି ଭାବିକି କୁରୁ କୁରୁ ହଉଛି ମିଳନ ପାଇଁ, ଦେଖିବୁ ଆଗକୁ ସିଏ ତୋ ପାଇଁ ପାଲଟି ଯିବ ସିଂହ,
ଯାହାକୁ ତୁ ହୋମକୁଣ୍ଡ ଭାବୁଛୁ ସେଟା ହୋମକୁଣ୍ଡ ନୁହରେ ଧନମାଳି ବଡ଼ବାନଳ ମନ୍ତ୍ର ସବୁ ଲହଡ଼ି ଗର୍ଜନ ମନ୍ତ୍ର ସବୁ ଲହଡ଼ି ଗର୍ଜନ ଆଉ ସଂସାରଟା ଜୁଆର ଭଟ୍ଟାରେ ପୂର୍ଣ୍ଣ ଅଶାନ୍ତ ସାଗର ଅଶାନ୍ତ ସାଗର କନିଆଟା କନିଆ ନୁହ କୁମ୍ଭୀରରେ ପୁଅ ହାତ ଗଣ୍ଠି ବୋଲି ଯାହାକୁ ଭାବୁଛୁ ଚମର ଫାସ ତାହା ହାତ ଗଣ୍ଠି ଆରେ ନିରକ୍ଷର ଆରେ ନିରକ୍ଷର ଏତେ ପାଠ ତ ପଢ଼ିଛୁ ଆରେ ନିରକ୍ଷର ଏତେ ପାଠ ତ ପଢ଼ିଛୁ ନିଜ ନାଁ ସାଙ୍ଗରେ ବିଏ ଏମ୍ ଏ ର ଡିଲିଟ୍ର ଉପାଧି ଯୋଡ଼ିଛୁ ହେଲେ ପାଣି ଗ୍ରହଣର ଅର୍ଥଟା ବୁଝିପାରୁନି କିରେ ମୂର୍ଖ ହେଲେ ପାଣି ଗ୍ରହଣର ଅର୍ଥଟା ବୁଝିପାରୁନି କିରେ ମୂର୍ଖ ସୂର୍ଯ୍ୟ ଗ୍ରହଣ ହେଉ ଚନ୍ଦ୍ର ଗ୍ରହଣ ହେଉ ବା ପାଣି ଗ୍ରହଣ ସବୁ ଗ୍ରହଣର ଅର୍ଥ ଏକ ସବୁ ଗ୍ରହଣର ଅର୍ଥ ଏକ ଓମ୍ ପ୍ରକାଶ ଆଦିତ୍ୟଙ୍କ ଠାରୁ ମଧ୍ୟ ଓଡ଼ିଆ କବିତା ବଳି ଯାଇଛି ବାହାଘର ସାଙ୍ଗରେ ବରଯାତ୍ରୀ ନଗଲେ କେବେ ବାହାଘର ହୁଏ ନାହିଁ ତେଣୁ ବରଯାତ୍ରୀ କବିତା ମୁଁ କବିତା କରିକିରି ହିଁ ମୋର କବିତା ଶେଷ କରିବି ବର ପାବାର ଚାରଣା ହେଲେ ଆମେ ବାରଣା ବର ପାବାର ଚାରଣା ହେଲେ ଆମେ ବାରଣା ବର ଯାତ୍ରୀ ବୁଲା ଷଣ୍ଢ ଭାରି ମାରଣା ବାବା ଡିସ୍କୋ ବ୍ରେକ କୁଚି ପୁରୀ ଓଡ଼ିଶୀ ସମ୍ବଲପୁରୀ ସବୁ ନାଟେ ଧୁରନ୍ଧର ଭାରି ଖେଚଡ ରଙ୍ଗବତୀ ବାଟ ଛାଡ଼ ପ୍ୟାର ପ୍ୟାର ଧେଇ ଦିନ୍ଦା ରଙ୍ଗବତୀ ବାଟ ଛାଡ଼ ପ୍ୟାର ପ୍ୟାର ଧେଇ ଦିନ୍ଦା ତମେ ବରଯାତ୍ରୀ ଯାଇନ କି ବରଯାତ୍ରୀ ଗୀତ ପଡ଼ିଲେ ନାଚ କରିବା କଥା ସରିଲା ଭାଉ କିଏ ବା କାହିଁକି ତାଙ୍କୁ ଖୋଜିବ ଆଉ ବାବା ଯେବେଠାରୁ ଆମେ ସବୁ ହେଲୁ ଥବଡ ରଙ୍ଗବତୀ ବାଟ ଛାଡ ପ୍ୟାର ପ୍ୟାର ଦେଇ ଦିନ୍ଦା ପଡ ରଙ୍ଗବତୀ ବାଟ ଛାଡ ପ୍ୟାର ପ୍ୟାର ଦେଇ ଦିନ୍ଦା ପଡ ବାବା ଡିଜେରେ ବାଜଇ ଯେବେ ନାଗିନି ଗୀତ ଡିଜେରେ ବାଜଇ ଯେବେ ନାଗିନି ଗୀତ ବାଧେ ନାମକୁ ଖରା ବରଷା ଶୀତ ଡିଜେରେ ବାଜଇ ଯେବେ ନାଗିନି ଗୀତ ବାଧେ ନା ଆମକୁ ଖରା ବରଷିତ ରୁମାଲକୁ ନାଗେଶ୍ୱର ପରି ସଜାଉ ରୁମାଲକୁ ନାଗେଶ୍ୱର ପରି ବଜାଉ ହାତ ପାପୁଲିକୁ ଫଣା ପରି ସଜାଉ ଗୀତ ତାଳେ ଉଠୁ ପଡ଼ୁ ପିଚୁ ସଡ଼କରେ ଗଡ଼ୁ ଗୀତ ତାଳେ ଉଠୁ ପଡ଼ୁ ପିଚୁ ସଡ଼କରେ ଗଡ଼ୁ ଗାଁ ଦାଣ୍ଡ ହେଉ ପଛେ କାଦୁଅ ଗାଡ଼ ରଙ୍ଗବତୀ ବାଟ ଛାଡ଼ ପ୍ୟାର ପ୍ୟାର ଦେଇ ଦିନ୍ଦା ପଡ ରଙ୍ଗବତୀ ବାଟ ଛାଡ଼ ପ୍ୟାର ପ୍ୟାର ଦେଇ ଦିନ୍ଦା ପଡ କନ୍ୟା ଘରେ ଆମ ପାଦ ଯେବେଠୁ ପଡ଼େ ଶ୍ୱଶୁର ମୁଣ୍ଡ ଉପରେ ଗିଧିନି ଉଡ଼େ କନ୍ୟା ଘରେ ଆମ ପାଦ ଯେବେଠୁ ପଡ଼େ ଶ୍ୱଶୁର ମୁଣ୍ଡ ଉପରେ ଗିଧିନି ଉଡ଼େ ଭୟରେ କମ୍ପେ ପିଳେ ହି ହଜଇ ବୁଦ୍ଧି ଭୟରେ କମ୍ପେ ପିଳେ ହି ହଜଇ ବୁଦ୍ଧି ସତେ ଆମେ ନକ୍ସଲିଆ ଆତଙ୍କବାଦୀ ଆମ କଥା ବୁଝ ଆଗ ନହେଲେ ଦେଖିବ ରାଗ ଆରେ ଆମ କଥା ବୁଝ ଆଗ ନହେଲେ ଦେଖିବ ରାଗ ଭଡ଼ାଟିଆ ଗୁଣ୍ଡା ପରି ଆମେ ବଖଡ଼ ରଙ୍ଗବତୀ ବାଟ ଛାଡ଼ ପ୍ୟାର ପ୍ୟାର ଦେଇ ଦିନ୍ଦା ପଡ଼ ରଙ୍ଗବତୀ ବାଟ ଛାଡ଼ ପ୍ୟାର ପ୍ୟାର ଦେଇ ଦିନ୍ଦା ପଡ଼ ଜଣେ ଜଣେ ସିନା ବର ଆମେ ସବୁ ଜୁଆଇ ଗୋଟେ ଜୁଆଇ ନୁହଁ ନା ଗୋଟେ ବର ଯାଉଛି କିନ୍ତୁ ସମସ୍ତେ ଜୁଆଇ ଜଣେ ସିନା ବର ଆମେ ସବୁ ଜୁଆଇ ଯେତେ ଭେଣ୍ଡା ସବୁ ଶଳା ଆମେ ବିଣେ ବୟସକୁ ଚାହିଁ ଶାଳି ଶଳା ଭାଉଜ ତା ବୟସ ଦେଖିକି କିଏ ଶାଳୀ ହବ କିଏ ଶଳା ଭାଉଜ ହବ ଦେଖିଲେ ସବୁ ଜଣା ପଡ଼ିଯିବ ବୟସକୁ ଚାହିଁ ଶାଳି ଶଳା ଭାଉଜ ମୁହେଁ ନାଇଁ ବଡ଼ ବତା ଭାରି ମଉଜ ଜଗା ଦୁଃଖା ଟିମା ବାଜି ସବୁ ଫିଲ୍ମ ହିରୋ ଆଜି
जगा दुखा टीमा बाजी सब फिल्म हीरो आजी आउ जेते बुढ़ा बुढ़ी सब सासु ससुर रंगवती बाट छाड़ प्यार प्यार रंगवती बाट छाड़ प्यार प्यार रंगवती बाट छाड़ प्यार प्यार बहुत बहुत धन्यवाद श्री सत्यनाथ एत सुंदर कविता बंधुगण आज बहुत को नहीं आपण अनेक कविता शुणुंट आ कविता एमती शुणुए तेज बर्तमान आम जो कवि को मंच उपरको स्वागत करूँ आज्ञा पेशारे अध्यापक तेज कथा थोड़े छात्र पचारे सार जितेबाला आम भोट देवाई जाऊँ आमको सीमा निर्धारण कर 18 वर्ष कि बाहा मिनिमम 21 वर्ष कहीं तो सी उत्तर देते बाबा जेकोसी कम बयस जेकोसी कंचा अवस्था देश संभाल सहज कि स्त्री संभाल कष्ट सुंदर उपदेश कवि कई नुहति आम समस्त अति प्रिय श्रीजुक्त रमाकांत मिश्र महोदय बढ़िया स्वागत ठीक कथा कहले प्रिय देश संभाल सहज घर संभाल कष्ट ये जड़े रक्ताक्त सैनिक बस बह पर दृश्य ये बह पर कौन हुए तार एक चित्र मुझे बह पूर्वर स्वागत आम घरे मु मो स्त्री भितर किए भारत किए पाकिस्तान कहवा मुस्किल अच्छा प्रिय तेरे गोटे कथा सत जे ये नीति नीति गढ़ा हुए लड़ा हुए नुआ नुआ कारगिल आम घरे मो स्त्री भितर किए भारत किए पाकिस्तान कहवा मुस्किल तेरे गोटे कथा सत जे ये नीति नीति गढ़ा हुए लड़ा हुए नुआ नुआ कारगिल भारत पाकिस्तान अलग हवा दिन ठू चली सीमा बिवाद आम दुहे एकाठी हवा दिन भारत पाकिस्तान अलग हवा दिन ठू चली सीमा बिवाद आम दुहे एकाठी हवा दिन ठू प्रतिदिन कहार केते केते इच्छा शहीद हुंती तार हिसाब नहीं प्रतिदिन कहार केते केते स्वप्न कैदी हुंती तार हिसाब नहीं दाम्पत्य जीवन शिक्षा दिए लड़ाई करी बंची हुए आम दुई जन का भीतर केते बेले जमे बरफ तो केते बेले ठिया हुए पहाड़ केते बेले कहार गुइंदा संस्था फेल मारे तो केते बेले अचानक आरंभ हो जाए बोमा माड़ आम दुहि युद्ध आम पड़ोशी राष्ट्र माने उद्वेग प्रकाश कर आम दुहिं युद्ध आम पड़ोशी राष्ट्र माने उद्वेग प्रकाश करती कहीं मध्यस्थता करने को आगे हेले आम निर्विकार लड़े आमर जन्म सिद्ध अधिकार आम दुहिं युद्ध बेले बेले पड़ोशी राष्ट्र माने मध्यस्थता करने को आगे आसती उद्वेग प्रकाश करती मध्यस्थता करने को आगे आसती किंतु आम निर्विकार लड़े आम जन्म सिद्ध अधिकार आम लड़ी लड़ी कि थकीचु अनेक शांति राजीनामा कर ठिकना बेलने भूली बारंबार परस्पर सीमा भितर धसई पशु तथापि आम एका भूखंड बास रक्त लड़े करू निज निजर बड़े करू जेणु लगालगी रहू तेणु कथा कटाकटी हू तथापि आम निज निजर अहंकार रु मुक्ति चाहू इतिहास साक्षी आम शांति चाहू ये गला बाहर पर दृश्य मोर बाहाघर टिके किसी दिन पूर्व कह तेब प्रिय इंग्रजी गोटे कथा अच्छी बाहाघर गोटे प्रकार पूर्णता आनी दिए यु आर इनकम्प्लीट टिल यू आर मैरिड आफ्टर दैट यू आर रियली फिनिश्ड तेणु बाहाघर जो पूर्णता आनी दिए से पूर्णता आम आसी जाइए रक्ताक्त सैनिक तो बसी क्षताक्त रक्ताक्त सैनिक तेरे ए बेल बदली गला तथापि केते गुडे परंपरा को आम धरी रखीचु समस्त प्रिय प्रिय जानी जे आम बजाय रखीचु जमी बाहुना झील जो गोटे शाशुघर को जीव से बाहुनिब तो निश्चय आज ए समय सॉफ्टवेयर युग में झीले बाहुन गोटे झील से बाहुनिबार देखिली मो आखिरे आ लुह रही मुझे लिखिकी आनी
ତାକୁ ଆପଣଙ୍କ ଆଗରେ ପଢ଼ିବି। ସ୍ୱାଗତ। ଝିଅଟି ଯେମିତି ପଢ଼ୁଥିଲା ମୁଁ ସେଇଥିରେ ପଢ଼ିବାକୁ ଚେଷ୍ଟା କରିବି, ସେଥିଲାଗି ବୋଧେ ମୋର ପ୍ରଚକ୍ଷୁ ଲୋଡ଼ା ପଡ଼ିପାରେ। ଯାହା ହଉ ଆପଣ ଷ୍ଟେନୋଗ୍ରାଫି ଜାଣିଥିଲେ ବୋଲି ଏତେ ଶୀଘ୍ର ଲେଖିପାରିଲେ। ସ୍ୱାଗତ। ଏତେ ଶୀଘ୍ର କିଆଁ ବାହା କରିଦେଲ ଡାଡି, ଖେଳିବା ବୁଲିବା ବୟସରେ ମତେ ଘରୁ ତଡ଼ି ଦେଲ ଡାଡି, ଜମାରୁ 36 ବର୍ଷ ମୋ ବୟସ, ସାଙ୍ଗମାନେ ମୋର କରନ୍ତି ଅୟସ, ମୁଁ ହେଲି ତୁମ ଆଖିର ବାଲି, ଆମେରିକା ମୋତେ ଦଉଛ ପେଲି ହେ ଡାଡି, ଟୋକାଟା ବାଙ୍ଗରା ମୁଣ୍ଡଟା ଟାଙ୍ଗରା, କଙ୍ଗାରୁ ଭଳିଆ ଦିଶେ, ଟୋକାଟା ବାଙ୍ଗରା ମୁଣ୍ଡଟା ଟାଙ୍ଗରା, କଙ୍ଗାରୁ ଭଳିଆ ଦିଶେ, ଏତେ ବୟ ଫ୍ରେଣ୍ଡ ଭିତରୁ କାହିଁକି କେହି ତୁମକୁ ନ ଦିଶେ, କାହା ଲ୍ୟାପଟପ୍ କାହା ମୋବାଇଲ କାହା ଟାବଲେଟ୍ କେମିତି ଭୁଲିବି ଡାଡି, ଅଳପ ବୟସେ ବାହା କରିଦେଲ ମୋ କ୍ୟାରିୟରକୁ ଦେଲ ମୂଳରୁ ତାଡ଼ି ହେ ଡାଡି, ପାର୍ଲରକୁ ଆଉ କାହା ସାଙ୍ଗେ ଯିବି ମୋ ମମି, ବେଶୀ ପିଇ ଦେଇ ବାନ୍ତି କରୁଥିଲେ ଅଲ୍ ଇଜ୍ ୱେଲ୍ କିଏ କହିବ ମୋ ମମି, କାହାକୁ ମୁଁ ଆଉ ଦିନକୁ ଦିଥର ରାସ୍ତା କଡ଼ ଦେଖେ ଇବି ମୋ ଡଗି, କାହାକୁ ନୀତି ମୁଁ କେଫ୍ସି ଖୁଆଉଥିବି ମୋ ଡଗି, ବାଏ ବାଏ ଡାଡି ବାଏ ବାଏ ମମି ବାଏ ବାଏ ମୋର ଡଗି, ବାଏ ବାଏ ଡାଡି ବାଏ ବାଏ ମମି ବାଏ ବାଏ ମୋର ଡଗି, ଛାଡ଼ପତ୍ର ନେଇ ଶୀଘ୍ର ମୁଁ ଫେରିବି ମୋ ବାଟ ରହିଥିବ ଜଗି, ବହୁତ ବହୁତ ଧନ୍ୟବାଦ ସୁତ ରମାକାନ୍ତ ମିଶ୍ର। କିନ୍ତୁ ଏତେ ସୁନ୍ଦର କବିତା ପରେ ଆମେ ଆପଣଙ୍କୁ ଅନୁରୋଧ କରିବୁ କିଛି ମୁହୂର୍ତ୍ତ ଆପଣ ଏଇ ମଞ୍ଚ ଉପରେ ରହିବେ। ଏଇ ମଞ୍ଚ ଉପରେ ଆମେ ଏକ ବିଶେଷ କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ କରିବାକୁ ଚାହିଁବୁ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଜ୍ଞାନଗତା ଏବଂ ଶ୍ରୀଯୁକ୍ତ ସତ୍ୟାନାଶକୁ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ, ମଞ୍ଚ ଉପରେ ସେମାନେ ଯୋଗଦେବେ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ରଙ୍କ ସହିତ। ଆଜି ଏକ ବିଶେଷ ଅବସର ଆମ ସହିତ ଅଛନ୍ତି ବିଶିଷ୍ଟ ବ୍ୟଙ୍ଗକବି ଶ୍ରୀଯୁକ୍ତ ରାଧୁ ମିଶ୍ର। ଆଜି ଏ ମଞ୍ଚକୁ ସେ ପ୍ରଥମଥର ଆସିଛନ୍ତି ଏବଂ ତାଙ୍କର ବ୍ୟଙ୍ଗ ସାହିତ୍ୟ ପ୍ରତି ଅବଦାନ ପାଇଁ ଆଜି ଏ ମଞ୍ଚରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛୁ ଏବଂ ତାଙ୍କ ସମ୍ବର୍ଦ୍ଧନା ଜଣେ ଆମେ ସମ୍ବର୍ଦ୍ଧିତ ହେବାକୁ ଚାହୁଁଛୁ। ଅନୁରୋଧ କରି ଭାଗ୍ୟଶ୍ରୀଙ୍କୁ ମାନପତ୍ର ଆଣିବା ପାଇଁ ଏବଂ ଅନୁରୋଧ କରିବି ରାଧୁ ମିଶ୍ରଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଓଡ଼ିଶାର ତିନି ଜଣ ବିଶିଷ୍ଟ ବ୍ୟଙ୍ଗକବି ଆଜି ଆପଣଙ୍କୁ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରିବେ। ଅନୁରୋଧ କରିବି ରମାକାନ୍ତ ମିଶ୍ର ମହୋଦୟଙ୍କୁ ରାଧୁ ମିଶ୍ରଙ୍କୁ, ତିନି ଜଣ ବିଶିଷ୍ଟ ବ୍ୟଙ୍ଗକବି ମିଶି ଏ ମଞ୍ଚରେ ଆମେ ସମ୍ବର୍ଦ୍ଧିତ ଜଣାଉଛୁ ରାଧୁ ମିଶ୍ରଙ୍କୁ, ତାଙ୍କୁ ସମ୍ବର୍ଦ୍ଧିତ ଜଣେ ଆମେ ନିଜେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ବହୁତ ବହୁତ ଧନ୍ୟବାଦ ସହିତ ନିଶ୍ଚୟ ନିଶ୍ଚୟ। ଆମର ରାଧୁ ମିଶ୍ର ଜଣେ ବ୍ୟଙ୍ଗରଥୀ, ଆମ ସମସ୍ତଙ୍କର ବଡ଼ ଭାଇ, କିନ୍ତୁ ତାଙ୍କୁ ଏଥିପାଇଁ ଏ ସମ୍ବର୍ଦ୍ଧନା ଦିଆଯାଇ ନାହିଁ ଯେ ସେ ଜଣେ ଭଲ ବ୍ୟଙ୍ଗକବି ବୋଲି। ଆଜିର ବିଷୟ ହେଉଛି ବାହାଘର। ବାହାଘରରେ ସବୁଠାରୁ ବେଶୀ ନିର୍ଯାତିତ ତାକୁ ଦେଖି ଆପଣ ଜାଣିପାରୁଥିବେ, ଯେଉଁମାନେ ତାକୁ କିଛି ଦିନ ଆଗରୁ ଦେଖିଥିବେ। ତେଣୁ ବାହାଘରରେ ଏତେ ନିର୍ଯାତନା ସହି ମଧ୍ୟ ସେ ଜୀବନ ଧରିକରି ଅଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁ। ରାଧୁ ଭାଇ, ଜୋକ୍ସ ଆପାର୍ଟ, ନମସ୍କାର।
ଏବଂ ଆପଣଙ୍କୁ ଡିଜର୍ଭ କରନ୍ତି। ଆପଣ ଓଡ଼ିଶାର ବ୍ୟଙ୍ଗ ସାହିତ୍ୟ ପାଇଁ ବହୁତ କାର୍ଯ୍ୟ କରିଛନ୍ତି। ଈଶ୍ୱର କରନ୍ତୁ ଆପଣ ଏମିତି କରିଚାଲନ୍ତୁ, ଆପଣ ଦୀର୍ଘାୟୁ ହୁଅନ୍ତୁ, ନିରାମୟ ହୁଅନ୍ତୁ। ଏଇ ମଞ୍ଚ ତରଫରୁ ଏବଂ ଉପସ୍ଥାପକ ପ୍ରିୟ ସମସ୍ତଙ୍କ ତରଫରୁ ମୁଁ ଏଠି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଆପଣ ଦୀର୍ଘାୟୁ ହୁଅନ୍ତୁ। ଏମିତି ବ୍ୟଙ୍ଗକୁ ଏକ ସ୍ୱତନ୍ତ୍ର ବିଭାଗର ମର୍ଯ୍ୟାଦା ଦେବା ଲାଗି ଆପଣଙ୍କ ଉଦ୍ୟମ ଏମିତି ଜାରି ରହୁ। ଜ୍ଞାନତାଳି, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ରମାକାନ୍ତ ମିଶ୍ର ମହୋଦୟ, ଆପଣ ଏ ମଞ୍ଚରେ ଉପସ୍ଥିତ ରହିଲେ, ଏତେ ସୁନ୍ଦର କାର୍ଯ୍ୟକ୍ରମ ସହ ଯୋଗଦେଲେ, ବହୁତ ବହୁତ ଧନ୍ୟବାଦ। ସମ୍ବର୍ଦ୍ଧନାର ସୁନ୍ଦର ପର୍ବ ପରେ ଏବେ ଆମେ ଯେଉଁ କବିଙ୍କୁ ଡାକିବା, ଆଜ୍ଞା ଟିକେ ତଳେ ରମାକାନ୍ତ ମିଶ୍ର କହୁଥିଲେ ସେ ବାହାଘରରେ ରକ୍ତାକ୍ତ ହୋଇଛନ୍ତି ବୋଲି। ତେବେ କଥା ହେଉଛି, ଥରେ ଯେମିତି ଆପଣ ଜାଣିଛନ୍ତି ସେ ବହୁ ସମୟରେ ଇଣ୍ଟରଭ୍ୟୁକୁ ଯାଆନ୍ତି, ଗୋଟେ ଇଣ୍ଟରଭ୍ୟୁକୁ ଯାଇଥିଲେ, ତାଙ୍କୁ ସେତେବେଳେ ଜଣେ ପଚାରିଲେ, ଆଚ୍ଛା ଆପଣ କହିପାରିବେ ଦୁନିଆର ସବୁଠୁ ମହାନ ଲୋକ କିଏ? ସେ କହିଲେ, ମୋ ପତ୍ନୀଙ୍କର ପିତା। ଦୁନିଆର ସବୁଠୁ ଦୁଃଖୀ ଲୋକ କିଏ? ସିଏ କହିଲେ, ମୋ ପତ୍ନୀଙ୍କର ଭାଇ। ଦୁନିଆର ସବୁଠୁ ଭାଗ୍ୟବାନ ଲୋକ କିଏ? ସିଏ ହେଉଛନ୍ତି ମୋ ପତ୍ନୀଙ୍କର ଭଉଣୀର ସ୍ୱାମୀ। ତାହେଲେ ଦୁନିଆର ସବୁଠୁ ମିଛୁଆ ଚୋର ଲମ୍ପଟ ଟାଉଟର ଲୋକଟି କିଏ? ମୋ ପତ୍ନୀ କହେ ମୁଁ ବୋଲି। ଆଜ୍ଞା, ଏମିତି ପତ୍ନୀର ସବୁ କଥାର ଉଦାହରଣ ଦେଉଥିବା କବି ଆଉ କେହି ନୁହନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଜ୍ଞାନହୋତାଙ୍କୁ ଜୋରଦାର କରିଥିଲେ ସେ ସ୍ୱାଗତ ମଞ୍ଚକୁ। ଆଜି ଏଠି ବାହାଘରର କଥା ଉଠିଛି, ଯୌତୁକର କଥା ଉଠିଛି। ତ ପ୍ରଥମେ ଯୌତୁକର କଥା କହିବି, ଯୌତୁକ ତାଉ ଆଜି କୋ ପର୍ଯ୍ୟନ୍ତ ଲୋକଙ୍କୁ ସାଧିଛି ଆଉ କେମିତି ଭାବରେ ସାଧିଛି। ଜଣେ ବାହାଘର ପରେ ଶାଶୁ ବୋହୂକୁ କହିଲା, ମା ତୁ ବର୍ଷେ ହେଲା ବାହା ହେଇକି ଆସିଲୁଣି, ଆମ ଘରେ ପୁଅର ଗୋଟେ ମୋଟରସାଇକେଲ ନାହିଁ, ପୁଅ ତତେ ରିକ୍ସାରେ ନହେଲେ ଅଟୋରେ ବୋଲାଉଛି, ଏଥର ଘରକୁ ଗଲେ ଗୋଟେ ମୋଟରସାଇକେଲ ନେଇକି ଆସିଛି। ଠିକ। ଦ୍ୱିତୀୟ ବର୍ଷ ଖରାଦିନ ହେଇଛି, କହିଲା, ମା ତୁ ତ ବାପ ଘରକୁ ଯାଉଛୁ, ଘରେ ଫ୍ରିଜ୍ଟା ନାହିଁ, ଗୋଟେ ଫ୍ରିଜ୍ ଆଣିଲେ ପୁଅ ଟିକେ ଥଣ୍ଡା ପାଣି ପିଅନ୍ତା, ଏଥର ଗଲେ ଗୋଟେ ଫ୍ରିଜ୍ ନେଇକି ଆସିବ। ଶାଶୁ କହୁଛନ୍ତି ବୋହୂକୁ, ଶାଶୁ କହୁଛି ବୋହୂକୁ। ତୃତୀୟ ବର୍ଷ ଶାଶୁ କହିଲା, ମା ତୁ ଘରକୁ ଯାଉଛୁ ତ, ଏ ଖରା ଦିନରେ ଘରକୁ ଗଲେ ଗୋଟେ ଏସି ନେଇକି ଆସିବୁ, ଘରେ କେତେ ଗରମ ଗରମ ହେଉଛି। ଚାରି ବର୍ଷ ପରେ ଯେତେବେଳେ ବୋହୂ ବାହାରିଛି ବାପ ଘରକୁ ଯିବା ପାଇଁ, ଇଏ କହିଲା, ମା କହିଲା, କହିବା ଦରକାର ନାହିଁ, ମୁଁ ବୁଝିଗଲିଣି, ଚାରି ବର୍ଷ ହେଲା ଏପର୍ଯ୍ୟନ୍ତ ଗୋଟେ ଛୁଆର ମା ମୁଁ ହେଇପାରିନି, ମୁଁ ଏଥର ବାପ ଘରକୁ ଗଲେ ଗୋଟେ ଛୁଆ ଯାହାକୁ ଯୌତୁକଠୁ ବୋଲିକି ବଡ ପ୍ରତିବାଦ ୟାଠୁ ଆଉ କିଛି ନ ହେଇପାରେ। ବହୁତ ବଢ଼ିଆ। ତ ୟା ପରେ ବରଯାତ୍ରୀ ଯେଉଁ ଆସନ୍ତି ଆଜିକାଲି, କୋଉ ଢଙ୍ଗରେ ଆସନ୍ତି, କେମିତି ଆସନ୍ତି, ଆଉ କେତେ କହିକିରି କେତେ ଆସନ୍ତି, ୟାକୁ ନେଇକିରି ଗୋଟେ କବିତା। ନିରିବନ୍ଧ ଆଗ କଥା ତ୍ରୁଟି ଥିଲା, ଆସିବେ ସେମାନେ ସତୁରି, ଆସିଲା ବେଳକୁ ଆସିଗଲେ କିନ୍ତୁ ଦୁଇଶହ ବର ଜାତି। ଢକେ ଢକେ ନାଚୁଥିଲେ ଥକେ ଲଫଙ୍ଗା ବାଳୁଙ୍ଗା ବାଳ, ଆଖି ଢଳ ଢଳ ପାଦ ଟଳ ମଳ, ନାଚେତ ନଥିଲା ତାଳ, ବର ପିତା ଚିଡ଼ି କହୁଥିଲେ ରଡି ଲଗନ ଯାଉଛି ଗଡି, ନାଚୁଥିବ ଯଦି ନାଚରେ ଟକାଏ ଆଗେ ଛାଡ଼ ବର ଗାଡ଼ି, ତହୁଁ ବର ଗାଡ଼ି ଯାଏ ଗଡି ଗଡି ପହଞ୍ଚେ କନିଆ ଘରେ, ବରଯାତ୍ରୀଙ୍କ ହୁଏ ଯେ ଖାତିରି ଗେଣ୍ଡୁ ଆଉ ଗଜରାରି, କାହୁଁ ଆଣି ଏବେ ଖାଇବାକୁ ଦେବେ ଭାବୁଛନ୍ତି କନ୍ୟା ପିତା, ଦୁଇଶହ ସରି ଦେଖି ବରଯାତ୍ରୀ ମନେ ତାଙ୍କ ବଡ ଚିନ୍ତା, କିଛି କ୍ଷଣ ଭାବି ସାଇର ମୁରବୀ କହିଲେ ଗୋଟାଏ ବାଟ, କିଛି କ୍ଷଣ ଭାବି ସାଇର ମୁରବୀ କହିଲେ ଗୋଟାଏ ବାଟ, ଜାଳଟା ଜଳାଓ ଚାଉଳ ବସାଓ ପେଜରେ ଡାଲିକି ଘାଣ୍ଟ, ଭାତଟା ଟାଣୁଆ ଡାଲିଟା ପାଣିଆ ଯେବେ ଆଇଁଷ ହେଲା ନିଅଣ୍ଟ, ନିଶାଖିଆ ମନ ଫିକା ପଡିଗଲା ଭାଙ୍ଗିଗଲା ତାଙ୍କ ବର ଯାତ୍ରିଆ ଥାଟ, ହୋଇ ନିଶାରେ ଉନ୍ମତ କଲେ ଉତପାତ ନ ମାନିଲେ ସାନ ବଡ, ସାଇ ପିଲା ଏଣୁ ମେଳି ହେଇଦେଲେ ବର ପକ୍ଷାଙ୍କୁ ମାଡ଼, ବେଦି ପରେ ବର ପାଇଣ ଖବର, ବେଦି ପରୁ ଗଲା ଉଠି କହିଲା ସାଙ୍ଗକୁ ଡାକି ନ ଆଣିଲେ ପଡିବନି ହାତ ଗଣ୍ଠି, ସାଇ ଟୋକାଟାଏ ରାଗି କରି କହେ ମାଡ଼ ଖାଇ ଯା ଯା ଘରକୁ ଗଲେଣି କେହି ତ ନାହାନ୍ତି ଏଠି, ତୋହର ବି ବର ନାହିଁ ରେ ନିସ୍ତାର, ଏବେ ସମ୍ଭାଳ ତ ଏବେ ତ ପିଠି, କହି ଧଇଲା ବରର ଚୁଟିକି ଦେଲା ଧୁମଧାମ କଷି ପିଠି, ବର ପିତା ଯାଇ ସାଇ ମୁରବୀଙ୍କ ନିକଟରେ କଲେ ଗୁହାରି, ପୁଅ ବୋହୂଙ୍କୁ ମୋ ବାହା କରିଦିଅ, ମୋର ଲୋଡ଼ା ନାହିଁ ବର ଜାତି, କିଛି କ୍ଷଣ ଭାବି ସାଇର ମୁରବୀ କହନ୍ତି ପିଲାଏ ଶୁଣ, ସାଇର ସେ ଜ୍ୱାଇଁ ତାକୁ ବୁଝେଇ ସୁଝେଇ ବେଦିକି ତ ଡାକି ଆଣ, ପିଲାଏ ଯାଆନ୍ତି ଜ୍ୱାଇଁକୁ ବୁଝାନ୍ତି, ଆହେ ଜ୍ୱାଇଁ ବାବୁ ଆମେ ଯେତେ ସବୁ ଝିଅର ତ ସାଇ ଭାଇ, ସେଇ ସମ୍ପର୍କରେ ତମେ ତ ଆମର ଆଜିଠୁ ହେଲ ଭିଣ, ମାରିଥିଲୁ ଯାହା ମାଡ଼ ନୁହେଁ ତାହା ସେ ତ ଖାଲି ଶଳା ବିଧା, ସମ୍ପର୍କରେ ଯେଣୁ ଭିଣୋଇ ଆମର ମଣ ୟାକୁ ଶଳା ବିଧା, ମଣ ୟାକୁ ତମେ ଶ୍ରଦ୍ଧା, ମଣ ତମେ ୟାକୁ ଶ୍ରଦ୍ଧା, ଶଳା ଭିଣୋଇର ସମ୍ପର୍କ ମଧୁର ନାହିଁ ତ ହି ରାଗ ରସ, କଥା ଯାଉ ତୁଟି ପଡ଼ୁ ହାତ ଗଣ୍ଠି ବାହା ବେଦିକି ଯେ ଆସ, ସେତିକି ବେଳକୁ ବରର ମୁଣ୍ଡରୁ ଖୋଲି ଯାଇଥିଲା ପଗଡ଼ି, ସେତିକି ବେଳକୁ ବରର ମୁଣ୍ଡରୁ ଖୋଲି ଯାଇଥିଲା ପଗଡ଼ି,
बाहा हेला बर धोब फर फर बैंडेज मुंडरे भिड़ी बैंडेज मुंडरे भिड़ी बैंडेज मुंडरे भिड़ी ए भलिया बाहा घर ए भलिया दुर्दशा केहि न भगंतु बर यात्री एमिति उत्पात न करंतु ए वार्ता सवाई मंचरु बहुत बढ़िया बहुत बहुत धन्यवाद बहुत बहुत धन्यवाद श्री ज्ञान सुंदर बरजात्री कविता आप मंच आज ज्ञानगत शुणिले तेज आशा विश्वास एमती अनेक सुंदर कविता ये मंच में आप बारंबार शुणु बहुत बहुत धन्यवाद बंधुगण जमीके जानते आम आज कथा हूँ बाहाघर विषय में गला कल आज पर्यंत यही कथा यही सिलसिला एमती चलती तेज बर्तमान जमीक आप जानते कार्यक्रम शेष भाग में आम आपको गोटे सुंदर गीत शुणु मानते गोटे सुंदर लालिका शुणु जहाँ को स्वर सहित शुणी आम कि गायक आ गायिका मैंने तेज बर्तमान आम जहाँ को डाकवा कथा आज्ञा जो कहा जाए सफल पुरुष किए किंतु जब विवाह कथा आसे सफल पुरुष सीए जी स्त्री खर्चट अधिक रोजगार कै सफल पुरुष सीए जी स्त्री खर्चट अधिक रोजगार कै कि आम बर्तमान जे गायक अच्छे तरह पचारा अच्छा कह सफल स्त्री टीए किए से कहले जी एमती एक पुरुष को खोजिक बाहामती गोटे पुरुष को निजर जीवनसाथी कर खोजुआ से गायिका जनक आउ कहीं नुहति आम समस्त अति प्रिय भाग्यश्री को जोरदार करते स्वागत करते अनेक अनेक स्वागत भाग्यश्री आज ये मंच रे हमको कौन सुनेबे ज्ञान अंकल आपन तो सब बेले मते मामा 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 कहउचंदी आ मोर बाहा घरटा भी ठीक कर दिचंदी किंतु सत्यनाथ सर मो कंडीशन भी रहबा कथा कि नै कोंतु कोन कंडीशन मोर मो बर केमति हबो मो सासु घर केमति हबो मो रहबा कथा कि नै बढ़िया नै नै ठीक कथा हां तो केमति आबा दरकार केमति मो कंडीशन अभी के मो सुनेबी प्रेशर हां मते बाहा दियो एमिति घरे बापा बाहा दियो एमिति घरे सासु दियो राउ ननद सासु दियो राउ ननद लागुथिबे मो सेबारे मते बाहा दियो एमिति घरे मते बाहा दियो एमिति घरे पति हुई थी बधानी जिमिति का मुकेश अंबानी जिमिति का मुकेश अंबानी मन मोहन भलिया तुनी मते बाहा दियो एमिति घरे बाघ भलिया दियो र चेहरा टा भारी सुंदर मते बाहा दियो एमिति घरे अंकल बाहा दियो एमिति घरे सासु दियो रननंद लागी थी बे मोर से बारे मते बाहा दियो एमिति घरे धारी बेसिनी पाखरे चाह कप धारी
ପିଲା ହେଇଥିବେ ମୋ ଶାଶୁ ମତେ ବାହା ଦିଅ ଏମିତି ଘରେ ଖାଇଲା ବେଳକୁ ନଣନ୍ଦ ପରଶୁଥିବ ମୁକ୍ତେ ସେ ପରଶୁଥିବ ମତେ ଡରି ଡରି ପରଶୁଥିବ ଡରି ଡରି ପରଶୁଥିବ କହିଯିବି କାଳେ ମୁଁ ମନ୍ଦ ମତେ ବାହା ଦିଅ ଏମିତି ଘରେ ମତେ ବାହା ଦିଅ ଏମିତି ଘରେ ଅଙ୍କଲ ବାହା ଦିଅ ଏମିତି ଘରେ ଶାଶୁ ଦିଅର ଆଉ ନଣନ୍ଦ ଶାଶୁ ଦିଅର ଆଉ ନଣନ୍ଦ ଲାଗିଥିବେ ମୋ ସେବାରେ ମତେ ବାହା ଦିଅ ଏମିତି ଘରେ ମତେ ବାହା ଦିଅ ଏମିତି ଘରେ ବହୁତ ବହୁତ ଧନ୍ୟବାଦ ଭାଗ୍ୟଶ୍ରୀ ଭଗବାନ କରନ୍ତୁ ତମର ଏଇ ସ୍ୱପ୍ନ ଏଇ ଆଶା ସଫଳ ହଉ ତମକୁ ସେମିତି ଗୋଟିଏ ଘର ମିଳୁ ଅନେକ ଅନେକ ଧନ୍ୟବାଦ ଏ ମଞ୍ଚକୁ ଆଜି ଖୋଜିବେ ତ ନ ଖୋଜିଲେ ତାଙ୍କ ରକ୍ଷା ନାହିଁ ଖୋଜିବେ ମୋର କଣ୍ଡିସନ ସମସ୍ତେ ମନେ ରଖିଲେ ମୋ ପାଇଁ ନିଶ୍ଚିତ ଖୋଜିବେ ବହୁତ ବହୁତ ଧନ୍ୟବାଦ ଭାଗ୍ୟଶ୍ରୀ ବହୁତ ବହୁତ ଧନ୍ୟବାଦ କୁହାଯାଏ ବନ୍ଧୁ ପ୍ରେମ ଗୋଟେ ସୁଇଟ୍ ଡ୍ରିମ୍ ଆଉ ବିବାହ ଗୋଟେ ଆଲାର୍ମ କ୍ଲକ୍ ଆଉ ଯୋଉ କ୍ଲକ୍ର ଟିକ୍ ଟିକ୍ ସମସ୍ତଙ୍କ ନିଦ ଭାଙ୍ଗିଦିଏ ଆପଣଙ୍କ ମଧ୍ୟ ନିଦ ଭାଙ୍ଗିଥିବ କିନ୍ତୁ ଆଲାର୍ମ କ୍ଲକ୍ ସବୁବେଳେ ସମୟବର୍ତ୍ତିତା ଶିଖାଏ ବହୁତ ଜିନିଷ ଶିଖାଇ ଦିଏ ଆପଣଙ୍କୁ ଆପଣଙ୍କ ବାହାଘର ମଧ୍ୟ ଏମିତି ଅନେକ ଜିନିଷ ଶିଖାଇ ଦେଇଥିବ ଶିଖୁଥାନ୍ତୁ ସହୁଥାନ୍ତୁ ଆଉ ମନ ଭରି ହସୁଥାନ୍ତୁ ଏ ଆଶା ବିଶ୍ୱାସ ଆଜିର କାର୍ଯ୍ୟକ୍ରମକୁ ଶେଷ କରୁଛୁ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ କଥା ଦେଉଛି ପୁଣି ଥରେ ଆମେ ଆସିବୁ ଓଡ଼ିଶାର ସୁନାମଧନ୍ୟ କବିମାନଙ୍କୁ ନେଇ ସେମାନଙ୍କର କବିତାକୁ ନେଇ ନୂଆ ଏକ ବିଷୟ ନୂଆ କିଛି କଥା ନୂଆ କିଛି କବିତାକୁ ନେଇ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ତ ଦେବେ କିନ୍ତୁ କଥା ଦେଉଛି ଯଦି ଆପଣ ଚାହାନ୍ତି ଏହି ମଞ୍ଚରେ କବିତା ପଢ଼ିବା ପାଇଁ କବିମାନଙ୍କ ସହିତ ଏ ମଞ୍ଚରେ ଠିଆ ହୋଇ କବିତା ପଢ଼ିବା ପାଇଁ ତେବେ ଆପଣଙ୍କୁ ମଧ୍ୟ ଏ ମଞ୍ଚ ସ୍ୱାଗତ କରିବ ଆପଣ ଏ ମଞ୍ଚରେ କବିତା ପଢ଼ିବା ପାଇଁ ପଠାନ୍ତୁ ଆପଣଙ୍କ କବିତାର ଝଲକ ପଠାନ୍ତୁ ଆପଣଙ୍କ କବିତାର ସେଲ୍ଫି ଭିଡ଼ିଓ କିମ୍ବା ଆପଣଙ୍କ କବିତା ଲେଖି ଆମ ଠିକଣାରେ ପଠାନ୍ତୁ ଆମର ଠିକଣା ହେଲା ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7077-22805 ଆପଣ ଚାହିଁଲେ ଆପଣଙ୍କ କବିତା ଆମକୁ ପଠାଇ ପାରିବେ ଚିଠି ମାଧ୍ୟମରେ ଆପଣ ଆମକୁ ଇମେଲ୍ ବି କରିପାରିବେ କିମ୍ବା ପୋଷ୍ଟ କରିପାରିବେ ଆମର ଫେସବୁକ୍ ପେଜ୍ରେ ଚିଠି ଲେଖିବା ପାଇଁ ଆମର ଠିକଣା ପ୍ଲଟ୍ ନମ୍ବର 28-38-31 ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ନିୟର କିଟ୍ କ୍ୟାମ୍ପସ୍ ଭୁବନେଶ୍ୱର ପିନ୍କୋଡ଼୍ 751024 ଆମର ମେଲ୍ ଆଇଡ଼ି tarangmusic.mail@gmail.com ଆମର ଫେସବୁକ୍ ଆଇଡ଼ି facebook.com/tarangmusic ବନ୍ଧୁଗଣ ଯଦି ଆପଣ ଆମ କାର୍ଯ୍ୟକ୍ରମକୁ ଦେଖିବାରୁ ବଞ୍ଚିତ ରହୁଛନ୍ତି ତେବେ ଆପଣ ମଧ୍ୟ ଆମର କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ ଆମ କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିବା ପାଇଁ ତରଙ୍ଗ ମ୍ୟୁଜିକ୍ର ୟୁଟ୍ୟୁବ୍ ପେଜ୍କୁ ଭିଜିଟ୍ କରନ୍ତୁ ତେବେ ବନ୍ଧୁଗଣ ଆଜି ତ ସମୟ ହୋଇଯାଇଛି ବିଦାୟ ନେଉଛୁ ପୁଣି ଥରେ ଆସିବ ଆପଣଙ୍କ ଘରେ ହସ ଭରିବା ପାଇଁ ଖୁସି ଭରିବା ପାଇଁ ସେହି କାର୍ଯ୍ୟକ୍ରମକୁ ନେଇ ଯାହାର ନା ନ ହସିଲେ ବିଦ୍ୟାରାଣ